नमस्कार अमृत न्यूज को स्वागत करुछि मु ज्योतिर्मय आसंतु नजर पकाइबा प्रथमे मुख्यांश रे चतुर्धा मूर्ति का आड़प मंडप विजय बड़दंड रे 144 धारा आड़प मंडप रे दर्शन करिबेनी भक्त प्रशासन सुनिलानी गां रास्ता निर्माण कले ग्रामवासी वर्तमान खबर संपूर्ण रे श्री विग्रह आज गोटी पहंडी रे गुंडीचा मंदिर आड़प मंडप रे विजे करिबे रथारूढ़ श्री विग्रह संध्याधूप सरिबा परे तीन रथर घोड़ा खोला जाई कोठ सुआसिया सेवकक द्वारा चार माळ बंधा जीव आज रथ यात्रार द्वितीय दिन रे रथारूढ़ महाप्रभु रथ उपरे मंगल आलती मईलम अवकाश गोपाल बल्लभ नीति अनुष्ठित होईछि गतकाली तीन रथ संध्या सुद्धा गुंडीचा मंदिर रे पहुंचिबा परे तीन रथ को ब्यारिकेड करी कड़ा सुरक्षा मध्यरे रखा जाइथिला आज सकाळो रथ उपरे श्रीमंदिर परि दैनंदिन नीतिकांति करा जाइथिला रथारूढ़ श्री विग्रह सकाळो मंगल आलती मईलम अवकाश गोपाल बल्लभ सकाळ धूप द्विप्रहर धूप करा जाइथिला संध्या धूप परे रथर घोड़ा खोला जाई चारमाळ बंधा जीवा परे पहंडी आरंभ होईछि रथ उपरे मुदिरस्तंक द्वारा बंदापना एवं आळती सारिबा परे 5:27 रे रामकृष्ण एवं मदन मोहन विजय होईथिले परे चक्रराज सुदर्शनक पहंडी आरंभ होईथिला परे मां जगज्जननी मां सुभद्रांक पहंडी आरंभ करा जाइथिला एवं शेषरे महाप्रभु श्री जगन्नाथंक आड़प मंडप विजय करिथिले अन्य पटरे पुरी जिल्ला पई होइतिबा शटडाउन को कोहळ करा जाइछि तेबे आड़प मंडप पहंडी पई गुंडीचा मंदिर चतुपार्श्वरे संध्या 7:00 जाए कर्फ्यू सह शटडाउन बलवत्तर रहिबो बोली उपजिल्लापाल भवतरण साहू सूचना देइछन्ती सरोधा बालीरे गहल चहल नहीं ना शुभुचि हरिबल हुळहुळि ध्वनि ना जळुचि दीप COVID-19 कटकणा पई चलित वर्ष गुंडीचा मंदिर रे आड़प मंडप दर्शन मध्य नहीं तेबे आड़प अभड़ा जोगाइबा पई सुआर महासुआर निजोग पक्षरु व्यवस्था करा जाउछि आज चतुर्धा विग्रह आड़प मंडप रे अधिष्ठित हेबा परे बड़सिंहार बेश होई रात्र पहुड़ करा जिवो अन्य पटरे रथ यात्रा रे नियोजित पुलिस कर्मचारी को कोविड टेस्ट करा जाइछि
କୋଭିଡ୍ କଟକଣା ମଧ୍ୟରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହାରି ପଡ଼ିଛନ୍ତି ନବଦିନାତ୍ମକ ଯାତ୍ରାରେ। ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଖୁବ୍ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଦେଖିବାକୁ ଗଲେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସତେ ଯେପରି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଗଡ଼ି ଚାଲିଥିଲା ତିନି ରଥ। ନିର୍ଦ୍ଧାରିତ ସମୟରେ ପହଞ୍ଚିଥିଲା ଗୁଣ୍ଡିଚା ମନ୍ଦିରରେ ତିନି ରଥ। ଆଜି ହେଉଛି ମହାବାହୁଙ୍କ ଆଡ଼ପ ମଣ୍ଡପ ବିଜେ। କିନ୍ତୁ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି ହୋଇଥିବାରୁ ସାଧାରଣ ଲୋକ କିମ୍ବା କୌଣସି ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। କିନ୍ତୁ ସାଧାରଣ ଭକ୍ତଟିଏ ବଡ଼ଦାଣ୍ଡକୁ ନ ଆସି ପାରିଲେ ମଧ୍ୟ ଦୂରରୁ ତିନି ରଥକୁ ମୁଣ୍ଡିଆ ମାରି ନିଜ ମନର କଥାକୁ ମହାପ୍ରଭୁଙ୍କୁ ଜଣାଇ ଫେରି ଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ହଁ, ପ୍ରତ୍ୟେକ ବର୍ଷ ଆମର ଯେହେତୁ ଜନ୍ମ ବି ଏଇଠି ସବୁ କିଛି ତ ଆମେ ଦର୍ଶନ ବି କରୁ ଆସୁ, ଏଇସବୁ ହୁଏ। ଏବେ ତ କୋଭିଡ଼ ସକାଶେ ଏଇସବୁ କଟକଣାଟା କରାହେଇଛି ଆଉ। ହଁ, ବହୁତ ମନଟା ଖରାପ ଲାଗୁଛି, ବହୁତ ମନଟା ଖରାପ ଲାଗୁଛି ଆଉ କ'ଣ। ତ ବହୁତ ଚେଷ୍ଟା, କାଲି ତ ଚେଷ୍ଟା କରିନୁ ଦାଣ୍ଡକୁ ଆସିବାକୁ ପ୍ରକୃତରେ। ତ ଆଜି ଭାବୁଥିଲୁ ହଉ ଦୂରରୁ ହଉ ପଛେ ବଡ଼ଦାଣ୍ଡରେ ତ ଛିଡ଼ା ହେବା ପାଇଁ ଯେଉଁ ଆମର ଭାଗ୍ୟ ଭାବୁ ତ ଆମକୁ ସେଥିପାଇଁ ନା ସେମିତି ସ୍ଥୂଳତଃ ଆମେ ରଥ ଜଗନ୍ନାଥଙ୍କୁ ଆମେ ସେମିତି ଜମା ଅଲଗା ବୋଲି କିଛି ଭାବୁନୁ। ତେଣୁ ଯେମିତି ବି ଦେଖିଲେ ବି ଆମକୁ ଭଲ ଲାଗୁଛି, କାହିଁକିନା ଆମକୁ ସେତିକି ପୂର୍ଣ୍ଣତା ସବୁବେଳେ ଲାଗେ। କ'ଣ ଅନୁଭୂତି କରି, ସେ ତ ପ୍ରଭୁଙ୍କ ଲୀଳା, ପ୍ରଭୁ ତାଙ୍କର ଯେମିତି ଆସିଛନ୍ତି ବଡ଼ଦାଣ୍ଡରେ ଗଡ଼ିଲେ ସେଇଟା ହିଁ ବହୁତ ବଡ଼ ଭାଗ୍ୟର କଥା। ପ୍ରଭୁ ତ ଇଏ କ୍ୱାରେଣ୍ଟାଇନ୍ ଇଏ ଥିଲା ମାନେ ଗଡ଼ୁନଥିଲା, ସେଇଟା ବହୁତ ଦୁଃଖ ଲାଗୁଥିଲା। ଆମେ ବରଂ ନ ଦେଖିପାରୁ ଠାକୁର ବିଜୟ କଲେ ଗୁଣ୍ଡିଚାକୁ, ସେଥିପାଇଁ ଆମେ ବହୁତ ଖୁସି। ଏଇଟା COVID-19 ଯୋଗୁଁ ଏଇଟାକୁ ସରକାର ପଦକ୍ଷେପ ନେଇଛନ୍ତି, ସେଇଟା ଠିକ୍ କରିଛନ୍ତି। କିନ୍ତୁ ଏହା ପୁରୀ ସହରବାସୀଙ୍କ ପାଇଁ ସେଇଟା ଗୋଟେ ଠିକ୍ ହେଲାନି। ଲୋକ ପୁରୀରେ ରହି ଆମେ ଲୁଚି ଛପିକିରି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଛାତ ଉପରେ ଠିଆ ହୋଇପାରିଲୁନି କି ବାଲକୋନିରେ ଠିଆ ହୋଇପାରିଲୁନି କି ତଳେ ଠିଆ ହୋଇପାରିଲୁନି, ଏଗୁଡ଼ା ଭାରି ଦୁଃଖଦାୟକ ଘଟଣା। ଆଉ ପୁରୀ ସହର ଲୋକ ଯେହେତୁ ଜଗନ୍ନାଥଙ୍କୁ ବର୍ଷକୁ ଥରେ ସେମାନେ ଅନୁଭୂତି କରିପାରିଲେନି, ବାହାର ଲୋକ କଥା ଛାଡ଼ନ୍ତୁ, ସେଇଥିପାଇଁ ବଡ଼ ଦୁଃଖ ଲାଗୁଛି। ବିନା ଭକ୍ତରେ ଯେଉଁ ରଥଯାତ୍ରା କରାହେଲା, ଯେଉଁ ସେବାୟତ ମାନେ ଯେଉଁ ପ୍ରକାର ଟାଣି ଟାଣି ନେଇକି ଗଲେ ଯେଉଁ ଖରାରେ, ଅସହ୍ୟ ଖରାରେ, ସେଗୁଡ଼ା ଭାରି ଦୁଃଖ ଲାଗୁଛି। ସେ ଯାହା ହେଉ ନିଆରା ରଥଯାତ୍ରା ସେଇଟା ଗୋଟେ ଲିପିବଦ୍ଧ ହୋଇକି ଇତିହାସରେ ରହିଲା। ଏମିତି ଆମେ ପିଲାବେଳୁ ବର୍ତ୍ତମାନ ସୁଦ୍ଧା ଆମେ ରଥଯାତ୍ରା କେବେ ବି ଦେଖିନୁ, ଏଇଟା ସ୍ୱତନ୍ତ୍ର ଲିପିବଦ୍ଧ ହୋଇକି ଇତିହାସରେ ବର୍ଣ୍ଣନା କରାହେଲା ଯେ ବର୍ତ୍ତମାନ କମ୍। ଏଥିପାଇଁ ଆମେ ସହମତି ପ୍ରକାଶ କରୁଛୁ, ଯାହା ବି ହେଲେ ରଥଯାତ୍ରା ଜମା ହେବାର ନଥିଲା, ସେଇଟା ହେଲା, ସେଇଟା ହିଁ ସବୁଠୁ ବଡ଼ କଥା, ଦର୍ଶନଟା ବଡ଼ କଥା ନୁହେଁ। ଦିଅ ରହିଲେ ବି ଆମେ ହେଲା ଆଗକୁ ବି ଆଗକୁ ଦର୍ଶନ କରିପାରିବା, ତେଣୁକରି ରଥଯାତ୍ରା ହେଲା ସେଇଟା ହିଁ ସବୁଠୁ ଏକମାତ୍ର ବଡ଼। ଏକ ପ୍ରକାର ସମର୍ଥନ କରୁଛନ୍ତି ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ସୁରୁଖୁରୁରେ ହେଇଯାଉ, ସେମାନେ ମଧ୍ୟ ଘରୁ ବାହାରିବେନି। ତ ଯେଉଁ ପୁରୀର ବାସିନ୍ଦା ଥିଲେ ତାଙ୍କଠୁ ଆମେ ବୁଝି ନେଉଥିଲୁ ଯେ ପ୍ରତ୍ୟେକ ବର୍ଷ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ଲାଗି, ତ ମହାପ୍ରଭୁଙ୍କ ଦର୍ଶନ ନ କରି ତଥାପି ମନରେ ଦୁଃଖ ପ୍ରକାଶ କରିଛନ୍ତି। ଦୁଃଖ ପ୍ରକାଶ କରିବା ସହିତ ଯେଉଁ ରହିଛି ବଡ଼ଦାଣ୍ଡରୁ ଯେଉଁ ବଡ଼ଶଙ୍ଖ ଠାରୁ ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ପଛପଟ ତଥା ମାଟିଆପଡ଼ା ପର୍ଯ୍ୟନ୍ତ ସେ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି, ସମସ୍ତ ପ୍ରବେଶ ପଥ ସିଲ୍ କରାଯାଇଛି। ତ ଏହାକୁ ମଧ୍ୟ ସମସ୍ତ ଜନସାଧାରଣ ସମର୍ଥନ କରୁଛନ୍ତି। ତ ଦେଖିବାକୁ ଗଲେ ଏକ ପ୍ରକାର ମହାପ୍ରଭୁ ଯେତିକି ଦିନ ରହିବେ ସେତିକି ଦିନ ମଧ୍ୟ ତ ବଡ଼ଶଙ୍ଖ ଠାରୁ ରହିଲା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯିବ, କୌଣସି ଜନସାଧାରଣଙ୍କୁ ମଧ୍ୟ ବଡ଼ଦାଣ୍ଡକୁ ଆଲାଉ କରାଯିବ ନାହିଁ। ତ ଏହାକୁ ନେଇକି ପୁରୀବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି, ଏହା ମହାପ୍ରଭୁଙ୍କ କାର୍ଯ୍ୟ, ଆମେ ସମସ୍ତେ ସମର୍ଥନ ଜଣାଇମୁ। ମହାପ୍ରଭୁ କିଭଳି ସୁରୁଖୁରୁରେ ବାହୁଡ଼ା ଯାତ୍ରା ସାରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ତାହା ହେଉଛି ଏକ ମୁଖ୍ୟ କାରଣ। କାରଣ ଯେଉଁ ରହିଛନ୍ତି 4.5 କୋଟି ଓଡ଼ିଆ ପ୍ରାଣର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଯାତ୍ରା ହେଉଛି ସମସ୍ତଙ୍କ ଯାତ୍ରା, ସେଥିଲାଗି ସମସ୍ତେ ହିଁ ଏହାକୁ କ'ଣ ସମର୍ଥନ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁଭଳି ଭାବେ ବୁଝି ନେଉଥିଲୁ ଯେ ଆମ ସହିତ ଶ୍ରଦ୍ଧାଳୁ ଥିଲେ ସେମାନେ ମଧ୍ୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ତ ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟରଞ୍ଜନଙ୍କ ସହ ପିଣ୍ଟୁ ସାହୁ, ପ୍ରୟାସ ଟିଭି।
राज्य सरकार ग्रामांचल विकास पाई बहु सुदूर प्रसारी योजना करुछंती। ए बाबद को राज्य सरकार कोटी कोटी अर्थ व्यय बरात हेउची, किंतु आदिवासी अध्युषित कंधमाल जिले रे एबे भी अनेक गांव को रास्ता नहीं। सरकारी कलर उदासीनता हेउ अबा निर्वाचित लोक प्रतिनिधि मानक इच्छा शक्तिर अभाव जुगु ग्रामांचल रे आखिदृश्या विकास होई परुनी, फळरे एहार दुर्दशा भोगुछंती ग्रामवासी। शेषरे आउ प्रशासन को भरोसा नकरी निज काम निजे करी अन्यमानक पई उदाहरण सृष्टि करिछंती। एहार निच्छक प्रतिछवि देखिबाकु मिलिछि बालीगुडा ब्लॉक अंतर्गत बारखमारे। दीर्घ वर्ष हेब दिगाल साही रास्ता खालडीप कादुअरे परिपूर्ण थिला। एने साही बासिंदा पंचायत कार्यालय ठारु आरंभ करी ब्लॉक प्रशासक बालीगुडा विधायक चक्रमणि कहर को अवगत करिथिले। गत साधारण निर्वाचन बेले मध्य रास्ता निर्माण नै प्रतिश्रुति मिलिथिला, किंतु सबु प्रतिश्रुति पानी रो गार बोली कहंती ग्रामवासी। एथिरे अतिष्ठ होई बिजु जनता दलर सक्रिय कर्मी संजीव दिगाल का नेतृत्व रे ग्रामवासी माटी पत्थर संग्रह करी साही बासिंदा मिलित भावे रास्ता तयारी करी अन्य मनक पई उदाहरण सृष्टि करी छंती। रास्ता निर्माण परे साही बासिंदा सुविधा रे यातायात करूथिबा देखिबाकु मिलिछि। बालीगोड़ारू मनोज पंडा रिपोर्ट अमृत टीवी। समय होइछि एक विरतिर, विरति परे देखिबा अन्यान्य खबर। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। वो जिंदगी भी क्या जिसमें प्यास ना हो, इस खुशियों के सीजन पे बुझाइए अपनी प्यास सिर्फ अमृत के साथ। अमृत वाटर विथ एडेड मिनरल्स। प्यास जरूरी है। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। ताजगी का एहसास अपने होठों से रूह तक। अमृत वाटर विथ एडेड मिनरल्स। प्यास जरूरी है। अमृत टोन मिल्क कैल्शियम रो शक्ति सह पैस्चराइज्ड एंड होमोजेनाइज्ड जहाला एकदम प्योर अमृत टोन मिल्क। मीना जी मावा आपके सफर में आपके साथ, स्वाद और क्वालिटी में दमदार। ₹5 में प्रीमियम टेस्ट मीना जी मावा, अब प्रीमियम पैक में मीना जी प्रीमियम पान मसाला सिर्फ ₹5 में मस्त मजा। मीना जी प्रीमियम पान मसाला। अजवाइन के अनगिनत गुणों से भरपूर एक ऐसा पाचक डाइजेस्टिव जो पेट को आराम दे जाए। मीना जी पाचक अजवाइन, पाचक और गैस नाशक। खाने के शौकीन अब कैसी चिंता जब हर खाने के बाद हो मीना जी पाचक आमला। खाओ चटपट हजम झटपट मीना जी पाचक आमला। अदरक में है प्राकृतिक गुणकारी शक्तियाँ जो पाचक के रूप में है वरदान। हेल्दी हर्बल और गुणकारी मीना जी पाचक जिंजर। अमृत दुनिया सत्य पढ़ंतु, सठिक पढ़ंतु, पढ़ंतु अमृत दुनिया। विरति परे आपण मानको आउथरे स्वागत। कटक अंचल महिदास बाजार रे रहुथिबा जगन्नाथ सिंह घरे प्रतिवर्ष रथयात्रा बहुत धूमधाम रे पालन करा जाए, किंतु एही महामारी समय रे सर्वोच्च न्यायालय रो समस्त कटकणा को दृष्टि रे रखी चलित वर्ष समस्त रीतिनीति तांको बासभवन रे समाप्त करिछंती। पुरी रे रथ गड़ीबाकु ने बेस खुशी अछंती, हेले प्रतिवर्ष भली चलित वर्ष सिए गढ़ीथिबा रथ गढ़िला नाही, सेथिपाई टिके दुख प्रकाश करिछंती जगन्नाथ सिंह। प्रतिवर्ष भली ए वर्ष समस्त कटकणा मानि स्वल्प भक्तमानक पई प्रसादर व्यवस्था करिथिले ओ आगामी वर्ष चलित वर्ष परि न आसु पूर्व भली घोषयात्रा हेउ एतिके प्रार्थना करिथिले प्रभुंक पाखरे। एही महामारी धीरे धीरे दूरेइ जीव बोली निज मत प्रकाश करिछंती जगन्नाथ प्रेमी जगन्नाथ सिंह। कटकरु प्रसन्न कुमार रायंक रिपोर्ट प्रयास टीवी। सुप्रीम कोर्ट आईन अनुजाई जो
ତେଣୁକରି ପୁରୀରେ ହେଇଛି ମାନେ ଆମେ ବି ଜାଣିଛୁ ଆମ ସମସ୍ତଙ୍କର ରଥଯାତ୍ରା ହେଇଯାଇଛି ଯେହେତୁ ଆମ ଘରେ ରଥ ହେଉଛି ଆମେ 50 ବର୍ଷର ପରମ୍ପରା ତେଣୁକରି ଆମେ ରଥଟି ନିର୍ମାଣ କରିଥିଲୁ ତେଣୁ ରଥ ପୂଜା କରି ଆଜି 54 ପ୍ରତିମା ଦିନ ତିନୋଟି ରଥ ତିଆରି କରିଛୁ ଛୋଟ ରଥ ଆମ ସ୍ନାନ ମଣ୍ଡପରେ ଆଣିକରି ଘର ଉପରେ ଥିବା ସ୍ନାନ ମଣ୍ଡପରେ ସେ ଠାକୁରଙ୍କୁ ପୂଜା କରିଛୁ ଏବଂ ତିନି ରଥକୁ ସେ ସ୍ନାନ ମଣ୍ଡପ ସାମ୍ନାରେ ରଖିକରି ଆମେ ଆମର ପୂଜାବିଧି ସମ୍ପାଦନ କରିଛୁ କିନ୍ତୁ ଯାହା ହଉ ପୁରୀ ପାଇଁ ଆମେ ବହୁତ ଆନନ୍ଦ ଇଏଥିଲୁ ପୁରୀ ବିଶ୍ୱ ପ୍ରସିଦ୍ଧ ଯାତ୍ରା ସେଇ ହେଇଛି ମାନେ ଆମେ ଭାବୁଛୁ ଆମର ମଧ୍ୟ ରଥଯାତ୍ରା ଦେଖାଯାଏ ତାହେଲେ ପୁରୀ ରଥଯାତ୍ରାକୁ ନେଇକି ଆପଣ ବେଶ ସନ୍ତୁଷ୍ଟ ଅଛନ୍ତି ଅନ୍ୟପଟେ ଯଦି ଦେଖାଯାଏ ଆପଣ ଟିକେ ଅସନ୍ତୁଷ୍ଟ ଅଛନ୍ତି ହଁ ଆମର ରଥରେ ବସିପାରିବେ ନାହିଁ ଠାକୁର ଆମେ ତାଙ୍କୁ ଆଣିକି ଆମ ସ୍ନାନ ମଣ୍ଡପରେ ବସାଇଲୁ ସେଥିପାଇଁ ଆଉ ତିନୋଟି ରଥ ମଧ୍ୟ ନିର୍ମାଣ କଲୁ ଯେ ଚଳନ୍ତି ପ୍ରତିମାକୁ ଆଣିବା ପାଇଁ ସେ ଯାହା ବି ହଉ ଆପଣଙ୍କ ରୀତିନୀତି ଅନୁସାରେ ଆପଣଙ୍କର ପୂଜା ଆଜି ସଂଗଠନ ହେଇଛି କ'ଣ କହିବେ ହଁ ରୀତିନୀତି ଅନୁସାରେ ଯାହା ପୂଜା ସମ୍ପାଦନା ହେବା କଥା ହେଇଛି ହଁ କେବଳ ଦୁଃଖ ରହିଲା ଠାକୁର ଆମ ରଥକୁ ଗଲେ ନାହିଁ ଆମ ରଥଟିକି ପୂଜାପୂଜି କରିକି ରଥଟି ଦାଣ୍ଡରେ ରଖାହେଇଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଇଲାକା ହାତୀଘୋଡ଼ା ଗାଁ ଦାଣ୍ଡରେ ଜଣେ ପ୍ରବାସୀ ଯୁବକଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ ଗତକାଲି ରାତି 8ଟାରେ ଘଟିଥିଲା। ସୂଚନା ଅନୁସାରେ କିଛି ଯୁବକ ସଂଘବଦ୍ଧ ଭାବେ ଠେଙ୍ଗାରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଛନ୍ତି। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ମୃତକ ଜଣକ ହାତୀଘୋଡ଼ା ଗ୍ରାମର ଅରୁଣ ଗୌଡ଼ ବୋଲି ଜଣାପଡ଼ିଛି। ତେବେ ମୃତ ଅରୁଣ ଗଲା କିଛି ଦିନ ତଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନିଜ ଗାଁ ଘରକୁ ଫେରିଥିଲେ। ହତ୍ୟା ଘଟଣା ଘଟିବା ପରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅନୁଧ୍ୟାନ ଆରମ୍ଭ କରିଛି। ଧରାକୋଟରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ, ଅମୃତ ଟିଭି। ଉତ୍କଳ ଜନନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଚୌଧୁରୀ ବଜାର ସ୍ଥିତ ଗୋପାଳଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କିଛି ଡାକ୍ତର ଓ କିଛି ସାମ୍ବାଦିକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାକ୍ତର ରବିନାରାୟଣ ପଣ୍ଡା, ଡାକ୍ତର ମଙ୍ଗଳଚରଣ ମୁର୍ମୁ, ଅନୁଷ୍ଠାନ ସଭାପତି କେ ଲକ୍ଷ୍ମୀ ପାତ୍ର, ଦୀପକ ଶତପଥୀ ଓ ଅଧ୍ୟକ୍ଷ ରାଧେଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ରହି ସମ୍ମାନିତ ଅତିଥିମାନଙ୍କର ମନୋବଳ ବଢ଼ାଇବା ସହ ସର୍ବସମ୍ମୁଖରେ ସେମାନଙ୍କ ପ୍ରଶଂସା କରିଥିଲେ। କଟକରୁ ପ୍ରସନ୍ନ ରାୟଙ୍କ ରିପୋର୍ଟ, ପ୍ରୟାସ ଟିଭି। ଜନନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା ଏ ବିଷୟରେ ଆପଣ କ'ଣ କହିବେ? ନିଶ୍ଚୟ ମୁଁ ଏହାକୁ ସ୍ୱାଗତ କରୁଛି ଏବଂ କରିବାରେ ଗୋଟେ ଉତ୍ସାହିତ କରୁଛି। ଆଉ ଆମେ ଡାକ୍ତର ଯେଉଁମାନେ କି କୋଭିଡ଼ ଲୋକଙ୍କ ସହିତ ଅଜାଣତରେ କେତେବେଳେ ଚାଲି ଆସୁଛୁ ଯେଉଁଟାକି ଆମ ଜୀବନକୁ ଆଉ ପାର୍ଟିକୁଲାର ମୁଁ ଜଣେ ଶିଶୁର ବିଷୟ ହିସାବରେ କହିଲି ଯେ ଶିଶୁମାନଙ୍କୁ ବହୁତ ଜଲ୍ଦି କୋଭିଡ଼ ଧରିଥାଏ କାରଣ ତାଙ୍କର ଇମ୍ୟୁନିଟି ପାୱାର କମ୍। ସେଥିପାଇଁ ଆମେ ସମସ୍ତେ ଶିଶୁମାନଙ୍କୁ ବି ଆମେ ସଚେତନ କରିବା ସେମାନେ ବାହାରେ ବୁଲନ୍ତୁନି ଆଉ ଯେତେବେଳେ ବାହାରେ ବୁଲୁଛନ୍ତି ଘରକୁ ଆସିଲେ ହାତ ଧୁଅନ୍ତୁ ମୁହଁ ଧୁଅନ୍ତୁ ବିନା ହାତ ଧୋଇକି କେବେ ବି ମୁହଁରେ ହାତ ଲଗେଇବେନି ସମ୍ଭବ। ତେଣୁ ଏଇ ଯେଉଁ ମହାମାରୀ ଇଏ ଗୋଟେ ରାଷ୍ଟ୍ର ବିପ୍ଳବ ସମଗ୍ର ଭାରତବର୍ଷ ବର୍ତ୍ତମାନ ଭାରତବର୍ଷ କାହିଁକି ସମଗ୍ର ପୃଥିବୀ 129 ଦେଶ ବର୍ତ୍ତମାନ ଏଇ COVID-19 ଯୋଗୁଁ ଆକ୍ରାନ୍ତ ଏବଂ ଭୀତସ୍ତ୍ରସ୍ତ ମଧ୍ୟ। ତେଣୁ ଏ ଯେଉଁ ବିପଦ ଏକ ରାଷ୍ଟ୍ର ବିପ୍ଳବ ଏ ରାଷ୍ଟ୍ର ବିପ୍ଳବରେ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ଉତ୍ସବ ଯେଉଁ ଜ୍ଞାପନ କରାଯାଇଛି ଉତ୍କଳ ଜନନୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏହା ଏକ ନିତ୍ୟାନ୍ତ ଆବଶ୍ୟକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଏଥିରେ ସମସ୍ତେ ଉତ୍ସାହିତ ହେବେ ଏବଂ ଅନୁପ୍ରାଣିତ।
गत 23 तारीख दिन 10:00 प्रभु बलभद्र वरिष्ठ सेवायत बाहुरी बंधु दास महापात्र मस्तिष्क आघात लगिथिबा जोगु भुवनेश्वर स्थित आपोलो हॉस्पिटल न्यूरो सर्जरी विभाग वरिष्ठ डाक्टर देवव्रत विश्वाल तत्वावधान में चिकित्सित होती स्वास्थ्यावस्था वर्तमान स्थिर अच्छी चिकित्सा निम्ते राज्य योजना बोर्ड उपाध्यक्ष संजय दास वर्मा समस्त आवश्यक पदक्षेप नहीं श्री दास वर्मा अपोलो हॉस्पिटल को जाई तांको स्वास्थ्य अवस्था पचारी बुझिथिले श्रीमंदिर प्रशासन मध्य तांको चिकित्सा पई हॉस्पिटल कर्तृपक्षक सह निरंतर संपर्क करे अछि वर्तमान पई खबर एतिकी आसंदा काली ठीक एही समय रे एही चैनल रे पुनः थरे देखाबो रहूची नमस्कार।